ସାରା ରାଜ୍ୟରେ ସୁପରିଚିତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଭାବେ। ଏ ଦାରିଙ୍ଗବାଡ଼ିରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଯେ ପର୍ଯ୍ୟଟନ ସ୍ଥଳୀର ମଜା ନେବା ସାଙ୍ଗକୁ ଶୀତର ମଜା ନେଉଛନ୍ତି। ଏବଂ ଗୋଟେ ଦୁଃଖର ବିଷୟ, ଏ ଦାରିଙ୍ଗବାଡ଼ିରେ ଯେଉଁ ରହିଥିବା ଯେ ପର୍ଯ୍ୟଟନ ସ୍ଥଳୀର ଯେ ମଜା ନେଉଛନ୍ତି ପର୍ଯ୍ୟଟକ, କିନ୍ତୁ ପ୍ରତ୍ୟେକ ଜାଗାରେ କୁଡ଼ କୁଡ଼ ଆବର୍ଜନା। ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି। ଇଏ ହେଉଛି ସେଇ କୁଡ଼ କୁଡ଼ ଆବର୍ଜନା, ଆପଣମାନେ ଦେଖିପାରୁଥିବେ। ଗୋଟେ ପ୍ରକାର ଅତି ଦୁଃଖର ବିଷୟ କଥା ଯେ ଯେଉଁଭଳି ଭାବରେ ଏ ଯେଉଁ ଗାଈ ଗୋରୁ ଏ ଯେଉଁ ଆବର୍ଜନା ଉପରେ ନିର୍ଭର କରୁଛନ୍ତି ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ଏ ଗାଈ ଗୋରୁମାନଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଗୋଟେ ପ୍ରକାର କହିବାକୁ ଗଲେ ଏ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଶହ ଶହ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏ ଯେଉଁ ରାସ୍ତାଘାଟରେ ଯେଉଁ ଆବର୍ଜନା ପକାଇବା ଦ୍ୱାରା ଯେ ଦୂଷିତ ହେଉଛି, ପରିବେଶ ପୁରା ଦୂଷିତ ହେଉଛି। ସ୍ଥାନେ ସ୍ଥାନେ କୁଡ଼ କୁଡ଼ ଆବର୍ଜନା। ଆପଣଙ୍କୁ ସିଧାସଳଖ ଦେଖେଇବି। ଏ ଦେଖନ୍ତୁ, ଇଏ ଗାଈ ଖାଉଛି। ଦେଖ କେମିତି ପ୍ରକାର ଏ ଯେଉଁ ଗାଈ ଗୋରୁ କେମିତି ବଞ୍ଚିବେ? ଏ ଲୋକ ତ ଯାହା ଏ ଯେଉଁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ନାକ। ଏବଂ ଯେ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେ କୁଡ଼ କୁଡ଼ ଆବର୍ଜନା, ଇଏ ହେଉଛି ସେଇ ଆବର୍ଜନା। ଦେଖନ୍ତୁ, ଏ ଗାଈ ଗୋରୁ କେତେ ଏଠି ନିର୍ଭର କରିଛନ୍ତି ଏବଂ ଏଟାକୁ ଖାଇକି କେମିତି ପ୍ରକାର ଏମାନେ ହଜମ କରିପାରିବେ? ଏବଂ ଏ ଯେଉଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ରହିଛି, ଏ ସ୍ଥାନୀୟ ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହିଁ? ଏ ଆବର୍ଜନାକୁ ଗୋଟିଏ ସ୍ଥାନରେ କାହିଁକି ରଖାଯାଉନାହିଁ? କାହିଁକି ଯେ ରାସ୍ତାଘାଟ ସାଇଡ଼ରେ ପୁରା ଜଙ୍ଗଲ ପାହାଡ଼ରେ ପୁରା ପକାଯାଉଛି? ଏବେ ମଧ୍ୟ ଆମେ ବର୍ତ୍ତମାନ ଯେ ଇକୋରେଟେଡ୍ ପାଖରେ ଅଛୁ। ଏ ଇକୋରେଟେଡ୍ ପାଖରେ ଏ ଯେଉଁ ଆବର୍ଜନା ପଡ଼ିଛି, ଦେଖିପାରୁଥିବେ, ଏ ଯେଉଁ ମାନେ ଯେଉଁ କୁଡ଼ କୁଡ଼ ଆବର୍ଜନା। ସିଧାସଳଖ ଦେଖନ୍ତୁ ଆପଣଙ୍କୁ, ଯେଉଁ ମାନେ ଏ ଯେଉଁ ଆବର୍ଜନା କେମିତି ମାନେ ଯେଉଁ ମୁକ୍ତ କରିବା କଥା, ସେଇଭଳିଆ ଭାବେ ମୁକ୍ତ କରାଯାଉନାହିଁ ଏବଂ ଏ ଆବର୍ଜନା ସ୍ଥାନେ ସ୍ଥାନେ ପକାଯାଉଛି। ଗୋଟେ ଦୁଃଖର ବିଷୟ, ଏଥିପ୍ରତି ଯେଉଁ ପ୍ରଶାସନ ରହିଛି, ଦାରିଙ୍ଗବାଡ଼ି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ, ଯାହାରି ଫଳରେ ଲୋକଙ୍କର ଯେଉଁ ଦିନକୁ ଦିନ ଯେଉଁ ଏଇ କୁଡ଼ କୁଡ଼ ଆବର୍ଜନା ଯୋଗୁଁ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ଏ ଯେଉଁ ଗାଈ ଗୋରୁ ମଧ୍ୟ ମୃତ୍ୟୁ ହେବାର ସମ୍ଭାବନା ରହୁଛି। ଗୋଟେ ପ୍ରକାର ଦେଖିବାକୁ ଗଲେ ଯେ ଏ ଯେଉଁ ଆବର୍ଜନାକୁ ନିଷ୍କାସନ କରିବା ପାଇଁ କୌଣସି ମଧ୍ୟ ପନ୍ଥା ଖୋଲୁ ନଥିବାରୁ ଏଭଳିଆ ପରିସ୍ଥିତି। ଆଉ ଏବଂ ହୋଟେଲ, ଦୋକାନ, ଏସବୁ ସମସ୍ତ ଏ ଯେଉଁ ଦୋକାନ ମାନେ ଏଠି ପକାଉଛନ୍ତି। ଏ କୁଡ଼ କୁଡ଼ ଆବର୍ଜନାକୁ କେମିତି ନିଷ୍କାସନ କରାଯାଇପାରିବ? ଆପଣ ମୋ ଭିଡ଼ିଓରେ ଭଲ ଲାଗିଥିଲେ ସେୟାର ଏବଂ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ ଆମେ ଯେ ପଲିଥିନ୍ ମୁକ୍ତ କରିବା ଏ ଯେ ଦାରିଙ୍ଗବାଡ଼ିକୁ।